नमस्कार सांग मैंने जय जगन्नाथ। चलतु आम सका सका बाहर नणंद घर को जीवार लगे नणंद शाशुर बर्षिकिया बाहर घर को जीवार लगे ब्लॉग कर मझे के लाज से पूरा बुली जाऊँगी चिडुची मो उपर ब्लॉग कर सकाल व्यू देखो के सुंदर लगुच घर पाख शून्य मंदिर पूरा देखा जाऊँगी ब्लॉग कर मुहटा से लुचाई दौची पूरा मो हजबैंड एटू आस मो पुआ झी मो हजबैंड नाक ननद जाऊँ ननद घर सकाल दुकान मान सब बंद अच्छे काले कि कदली मिठा नबार लगे आरपटे तुम लोक जाऊना सकाल ना शीत बेलाटा जाऊना जाऊँ सकाल सब सब आस मणिवास कर मणिवास कर सब नाटिया बजार दसटा होगा 10टा हेल्लु शीत बेलाटा दुकान मिठा मिठा रही एत कह मिठा फटोटे उठे दिए भाई मिठा धरिकी छड़ा हो फटो उठे लगे झील कह मत बेजी कहदेल स्कूल झील पढ़े बढ़िया भी लगे सरगती की सुंदर लगुच मो नणद कैमेरा कैमेरा सब कैमेरा नहीं
पेट्रोल पंप खोला है एबे एतो सुंदर जगह चाहा पीला ସେଠି ଆମେ ଚାହା ପିଇବାକୁ ପଳେଇ ଆସିଲୁ ସମସ୍ତେ ଯାଚୁ ଟିକେ ଚାହା ପିଇବ ମନା କରୁଛନ୍ତି ଚାହା ପିଇବୁ ମାଟି କପ୍ଟା ନେଇ ଆସ ଆମେ ଘରକୁ ନେଇଯିବୁ ଆଉ ସେଠି ଘରେ ଚାହା ପିଇବା ମାଟି କପ୍ଟା ଧରି ପଳେଇ ଆସ ବାବାଙ୍କୁ ଡାକୁଛନ୍ତି ବାବା ମାଟି କପ୍ ଧରିକି ଆସ ଗୋଟେ ମଶାଣିଟା ବୋଧେ ମଶାଣିଟା ମଶାଣିଟା କେତେ ହାଣ୍ଡି ଓଳଛି ଦେଖିଲୁ ତାଡ଼ି ଲାଗି ସେଇ ଖଜୁରୀ ଗଛ ଦିହରେ ଟେକି ସବୁ ଓଳଛି ତାଡ଼ି ପାଇଁକା ହଁ काम ହେଇଗଲାଣି ନୁହେଁ କି ରାସ୍ତାରେ ସବୁ ପୁରା ଜଙ୍ଗଲ ଥିଲା କେତେ ମାନେ କାଗଜ ଫୁଲ ଗଛ ଥିଲା ଖାଲି କଣ୍ଟା ଖାଲି କଣ୍ଟା ଖାଲି ଥିଲା
ଧାନ ପାଚିକି ଅଛି କାଇଁ ଧାନଟା ପାଚିଗଲାଣି ନା ଆତି ଶଙ୍ଖ ଫୁକିଲା। ହେଲେ କ'ଣ ହେଲା ଭଲ ଫସଲଟା କିନ୍ତୁ ଭଲ ହୁଏ ନୁହେଁ ମାନେ ଆମେ ଯୋଉ ଆସିଥିଲେ ନେକ୍ସଟ ଟାଇମ୍ ଆସିଥିଲେ କେତେ କଖାରୁ ହେଇଥିଲା ଆମେ ତାଙ୍କ ସ୍କୁଲ ପାଖରେ ଓହ୍ଲେଇବା ନୁହେଁ କି ସ୍କୁଲ ପାଖରେ ବୋଧେ ଭଲ ଲାଗେ ଚାଲନ୍ତୁ ଯିବା ନଈ ବୁଲିବା ଲାଗି ସମସ୍ତେ ଯାଉଛନ୍ତି ବର୍ଷିକିଆ ତୁଠକୁ ଯାଆନ୍ତି ତାଙ୍କ ସାଙ୍ଗରେ ସେମାନେ ସବୁ ଗାଧେଇବେ ଆମେ ସେଠି ବସିବା ଦେଖିବା ବୁଲିବା ନଈ ବାବା ଜଣେ ଥିଲେ ତାଙ୍କୁ ନମସ୍କାର ହେବାକୁ ଗଲେ ଭିତରେ ମୋତେ ଛାଡ଼ିକି ସବୁ ପଳେଇ ଗଲେ ମୁଁ ଏବେ ଏକା ଯାଉଛି ଦେଖିବି ଗୋଟେ କାନ୍ଥରେ ଜଗନ୍ନାଥଙ୍କ ଆର୍ଟ ହେଇଛି କେତେ ସୁନ୍ଦର ଲାଗୁଛି ଆଜି ମୋ ନଣନ୍ଦଙ୍କ ଶାଶୁଙ୍କ ବର୍ଷିକିଆ ସମସ୍ତେ ଆମେ ଆସିଛୁ ଏଇଟା ତାଙ୍କ ଗାଁରେ ଗେଡ଼ା ଏଇଠି ଜଗନ୍ନାଥଙ୍କର ଗୋଟେ ଚିତ୍ରଟେ ହେଇଛି ବହୁତ ସୁନ୍ଦର ଲାଗୁଛନ୍ତି ସେଠି
ସବୁ ଆଗରେ ମୋତେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ମୁଁ ଯାଉଛି ତାଙ୍କ ପଛେ ପଛେ ଆଉ। ସାଙ୍ଗମାନେ ଚାଲନ୍ତୁ ନଈ ଆଡ଼େ ବୁଲିବା ପାଇଁ ଯିବା, ଦେଖିବା କେତେ ସୁନ୍ଦର ଭିଉ, କେତେ ସୁନ୍ଦର ସୁନ୍ଦର ଫସଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ନଈ କୂଳଟା ପାଖ, ତ ପନିପରିବା ଲଗାଇବା ପାଇଁକା ବହୁତ ସୁବିଧା ହେଉଛି, ବହୁତ ଭଲ ପନିପରିବା ଏପଟରେ ହୁଏ। ତାଙ୍କ ସବୁଠୁ ଏଠି ତୁଠ କାମ ହେଉଛି, ଯେହେତୁ ବର୍ଷିକିଆ ତାଙ୍କର ସବୁ ପୁଅ ବୋହୂ ସବୁ ଆସିକି ନଖ ଚୁଟି କାଟିବେ, ନଖ କାଟିବେ। ନଣନ୍ଦେଇ ବସିଛନ୍ତି, ତାଙ୍କ ପୁତୁରା ମୋ ନଣନ୍ଦଙ୍କ ଯା ନଣନ୍ଦ ସମସ୍ତେ ସେମାନେ ସବୁ ପାଇଁ ଆସିଛୁ। ନଣନ୍ଦେଇ ପଡ଼ିଗଲେ, ସେ କଥା କହୁଛନ୍ତି ପଡ଼ିଗଲେ ପାଣି ଭିତରେ। ସାଙ୍ଗମାନେ ଦେଖିବା ନଈ ଦେଖିବା, ସାଙ୍ଗମାନେ ଚାଲନ୍ତୁ କେତେ ପାଣି ଅଛି। ଏଇଠୁ ଆସ ଶୁଖିଗଲା। ନଣନ୍ଦ ଏଠି ପାଣି ପିଉଛନ୍ତି, ଘର ପାଖରେ ନଈଟା, ତଥାପି ତାଙ୍କ ତଣ୍ଟି ଶୁଖି ଯାଉଛି। ନଈରେ କେତେ ପାଣି, ବହୁତ ସୁନ୍ଦର ଲାଗୁଛି। ମୋ ଭାଣିଜୀ, ସାନ ଭାଣିଜୀ ଅଛନ୍ତି। ଗୋଟେ ପୁଅଟେ ଗାଧଉଛି, ଛୋଟ ଗାଧଉନି, ତା ବୁଢ଼ୀ ମା ତାକୁ ବହୁତ ପାଟି କରୁଛି। ମୋ ପୁଅ ଏଠି ଲୁଚିକିନା ତାକୁ ତାର ଗୋଟେ ବ୍ଲଗ୍ କରୁଛି, ଛୋଟ ଛୁଆଟା କେମିତି ଗାଧଉଛି ବୋଲିକା। ସୁନ୍ଦର ଲାଗୁଛି ଦେଖିବା ଲାଗି। ପାଣି କମୁନି। ଖରାଟା ପଡ଼ିଛି ତ ଜଣା ପଡ଼ିବନି, ପବନଟା ଦଉଛି ଶୀତ କରିବ। ପାଣି ମଗ ଢାଳିଦେଲ, ଯା ଉପରେ ପାଣି ମଗ ଢାଳିଦେଲ। ତାଙ୍କର ସାଙ୍ଗମାନେ ଏଠି ହାତୀ ବାହାରେ, ପ୍ରବଳ ହାତୀ ବାହାରନ୍ତି। ପୁରା ଜଙ୍ଗଲ ଭିତରେ ତାଙ୍କ ଘରଟା, ହାତୀ ବାହାରା ସବୁ ବାହାରନ୍ତି। କୁହନ୍ତି କ'ଣ ଗାଢ଼ ଭାଲୁ, ସେଟା କେମିତି ଆମେ ତ ଦେଖିନେ, ସେ କହୁଛନ୍ତି ଗାଢ଼ ଭାଲୁ ବାହାରନ୍ତି ବୋଲିକା। ଯାହା ହେଇଥାଏ ତାଙ୍କର ସବୁ ଖାଇ ଦିଅନ୍ତି, ଫସଲ ଯାହା ହେଇଥାଏ କିଛି ରଖନ୍ତିନି। ତାଙ୍କ ବାଇରେ ସବୁ ଯାହା ଲାଗିଥାଏ କିଛି ରଖନ୍ତିନି। ହାଣ୍ଡିଆ ବାଲି ନୁହେଁ, ଆସା ଆସା ହାଣ୍ଡିଆ ବାଲି। ଖଜୁରୀ ଗଛରୁ ଟିକେ ନେଇଯାଇଲେନି, ଖଜୁରୀ ଗଛରୁ ବଡ ଟାଙ୍କିରେ ପୁରେଇ ଦେଲେନି।
କରିକି ଦଉଛନ୍ତି। ଅନେଇ ଦିଅ ଆଶା ଷ୍ଟାଟସ୍ ପଡ଼ିବ ହାଣ୍ଡିଆ ବାଲି ବୁଝିଲ ଏ ଯୋଉ ଇନଷ୍ଟାରେ ଷ୍ଟୋରି ପକେଇଦେବି ହାଣ୍ଡିଆ ବାଲି ଅନେଇ ଦିଅ ଟିକେ ଏ ଗ୍ଲାସ କେତେ ଟଙ୍କା? 20 ଟଙ୍କା। ଏଟା ମଇଁଷି ଗାଈର ତ ମଇଁଷି ଗାଈ ପୁଣି ମଇଁଷି ତ ମଇଁଷି ପୁଣି ଗାଈ କଣ ମଇଁଷି ଗାଈ ଦିଟା ମିଶି ଲୁଣ ଟିକେ ନାଇଁ ହବ ପାଣି ଦିଅ ନିଶା ହବ ଲୁଣ ଦିଅ ଦି ତିନିଟା ମାଛିଆ ଧରି ରହ ଟିକେ କେତେ ଲୁଣ ଆରେ ଲଙ୍କାରା ବେଶୀ ମନ୍ଥ ନେଇ ରାଗ ଲାଗୁଛି ସେଟା ହାତ ପଡିବ ରହ ଦେଖିବା ଆଶା କଣ ରାଗ ଖାଇବୁ ନା ତୁ ଶୋଇବୁ ଦିଅନି ଏତେ ରାଗ ଦିଅନି ଗୋଟେ ଭଲ ଡଙ୍କିଟେ ରଖୁନୁ ତାର ତ ହଉଛି ଗୋଟେ ଏରା ଦେଖିନା ହାଣ୍ଡିଆ ବିକନ୍ତି ଯୋଉମାନେ ସବୁ କେମିତି ଧରନ୍ତି ମାଛ ମାର୍କେଟ ଆର ଡକିରା ବୋହି ଯାଉଛି ଏମାନେ ସବୁ ବାସୁଛନ୍ତି ପିଉଛନ୍ତି ଆଉ କଣ ନୁହେଁ କେତେ ଟଙ୍କା ଇନକମ୍ ହେଲାଣି କେତେ ଇନକମ୍ ହେଲା ହଁ କଣ କହୁଛନ୍ତି ସେଇଥିରୁ ଟିକେ ଝାଡ଼ି ଦିଅ ନିଶା ହବ କେତେ ଟଙ୍କା ଇନକମ୍ ହେଲା ପଇସା ଦେଇନଥିବ ପଳେଇ ତେଲ ଖର୍ଚ୍ଚ ପୁଣି ଉଠିବା ଦରକାର ଯାହା ପଳିବ ପିଇଦବ ଶୋଇବ ଏକାଥରେ ଯାଇକି ଆଉ ଦରକାର ନାହିଁ ମୋ କେତେ ରାଗ ମେଡିସିନ ଦରକାର ହବ ମତେ ପୁଣି ମୋର ଆମେ ଏବେ ଘରକୁ ପଳେଇ ଆସିଛୁ ସନ୍ଧ୍ୟା ହେଇଗଲା ତ ବ୍ଲଗ୍ କରିପାରିଲୁନୁ ଲେଟ୍ ହେଇଗଲା ବ୍ୟସ୍ତରେ ପଳେଇ ଆସିଲୁ ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ରଖୁଛୁ ବାଏ ଜୟ ଜଗନ୍ନାଥ।